ଖଇଙ୍ଗା ମଞ୍ଜି ଭାରି ସୁଆଦିଆ। ଚିଲିକାର ଖଇଙ୍ଗା ମଞ୍ଜିର ବହୁତ ଡିମାଣ୍ଡ। ଖଇଙ୍ଗା ମାଛଠାରୁ ତା ମଞ୍ଜିର ଦାମ 4 ଗୁଣା ଅଧିକ। ଖୋର୍ଦ୍ଧା ଜିଲ୍ଲାର ଚିଲିକା କୂଳ ଯଥା ବାଲୁକା ଚିଲିକା କୂଳରେ କିଭଳି ଚାଲିଛି ଖଇଙ୍ଗା ମାଛ କାରବାର, ଆସନ୍ତୁ ଦେଖିବା। ବାଲୁଙ୍ଗା ମାଛ ବଜାରରେ ଖଇଙ୍ଗା ମାଛର ମଞ୍ଜି ବହୁଳ ପରିମାଣରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମାଛଠାରୁ ମଞ୍ଜି ଦାମ ପ୍ରାୟ 4 ଗୁଣ ଅଧିକ ଟଙ୍କା, ଫଳରେ ସ୍ଥାନୀୟ ଲୋକମାନେ ମଞ୍ଜି ନେଉନଥିବା ବ୍ୟବସାୟୀ ପ୍ରକାଶ କରିଛନ୍ତି। ଏହି ମଞ୍ଜିକୁ ଲୁଣ ପକାଇ ଭଲ ଭାବରେ ଖରାରେ ଶୁଖାଇ ତାହାକୁ ବିକ୍ରି କରିଥାନ୍ତି। ଏହା କିଲୋ ପ୍ରତି ପ୍ରାୟ 2000 ରୁ 2200 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଏ। ଏସବୁ ନେଇକି ତାଙ୍କ ପାର୍ଟିମାନେ ଆସନ୍ତି, ଯେଉଁ ତାଙ୍କର ବେପାରୀମାନେ ସବୁ ଆସନ୍ତି, ଆସିକି କିଣିକି ତାଙ୍କେ ସବୁ ଘରେ ଘରେ ଦୁଆର ଦୁଆରେ ସବୁ ବେପାର କରନ୍ତି। କଞ୍ଚା ଅବସ୍ଥାରେ ତାକୁ ଦିଆଯାଏ, ଆଉ ଶୁଖୁଆଟା ଯେଉଁ ପେଟ ଚିରା ହେଇଯାଉଛି ସେଇଟା ଆମେ ତାକୁ ରେଟ୍ କମ୍ରେ ତାକୁ ଦେଇଦିଏ, 100 ଟଙ୍କା 120 ଟଙ୍କା ଏମିତି ଆମେ ଦେଇଦିଏ। ସେ ସବୁ ପୁରୀ ପଣ୍ଡାମାନେ ସବୁ ନିଅନ୍ତି। ଆଜ୍ଞା, ମାଛ ସହ ଆମକୁ କିଣା ପଡ଼ିଯାଉଛି 480-500 ଏମିତି କିଣା ପଡ଼ିଯାଉଛି। ମାଛ ସହ କିଣା ପଡ଼ିଗଲେ ମାଛଟା ଆମେ 120-100 ଟଙ୍କା ବିକି ଦେଉଛୁ, ଆଉ ମଞ୍ଜିଟା 5 ଟଙ୍କା 6 ଟଙ୍କା 7 ଟଙ୍କା ଏମିତି ବିକ୍ରି ହୁଏ। ଖଇଙ୍ଗା ମାଛ ଯେମିତି ଭାରତ ବର୍ଷ ଭିତରେ ବହୁଳ ଆଦୃତ ରହେ ଲୋକଙ୍କର, ସେଇଭଳି ମଞ୍ଜିର ଯେଉଁ ଆଦୃତ ରହୁଛି ଓଡ଼ିଶାରୁ ବି ବାହାରକୁ ବି ଯାଉଛି, ବହୁ ମାତ୍ରାରେ ଏହାର ଚାହିଦା ରହିଛି। ଖଇଙ୍ଗା ମଞ୍ଜି ହେଲେ ଲୋକ ପାଗଳ ଭଳିଆ ହେଇଯିବେ, ଖଇଙ୍ଗା ମାଛକୁ ଯେମିତି ପାଗଳ, ଖଇଙ୍ଗା ମଞ୍ଜିକି ମଧ୍ୟ ଲୋକ ପାଗଳ ଭଳିଆ ହେଇଯିବେ, ଖାଲି ଖାଇବା ଖାଇବା ବୋଲି ଚାହିଁବେ। ଯେହେତୁ ଆମଦାନୀ ତୁଳନାରେ ଲୋକଙ୍କର ଚାହିଦା ଅଧିକ ରହୁଛି, ସେଥି ତା'ର ମୂଲ୍ୟ ଅଧିକ। ଦେଶୀ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ଖଇଙ୍ଗା ମଞ୍ଜି, ବିଶେଷ କରି ଖଇଙ୍ଗା ମାଛ ମଞ୍ଜି ପୁରୀରେ ଅଧିକ ଚାହିଦା ରହିଥିବା ବ୍ୟବସାୟୀ କହିଛନ୍ତି। ପୁରୀକୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ଏହାର ବେଶୀ ଚାହିଦା ରହିଥାଏ। ବଡ଼ ବଡ଼ ତାରକା ହୋଟେଲଗୁଡ଼ିକରେ ମାଛ ମଞ୍ଜିରେ ତିଆରି ଖାଦ୍ୟ ଖାଇବାକୁ ବିଦେଶୀ ପର୍ଯ୍ୟଟକମାନଙ୍କ ପସନ୍ଦ କରନ୍ତି। ମାଛଠାରୁ ମଞ୍ଜିର ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ, ତେଣୁ ସମସ୍ତଙ୍କ ପାଇଁ ମାଛ ମଞ୍ଜି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ବୋଲି ଡାକ୍ତର କୁହନ୍ତି। ମାଛର ମଞ୍ଜିଟା ତା'ର ସ୍ୱତନ୍ତ୍ର 2ଟା ଲୋକ ଦରକାର, 2ଟା ଭିତରେ ମାଛଟା କଟା ହେବ, ମଞ୍ଜିଟା ହିଁ ବାହାରି କରେ। କୋଡ଼ରେ ବଡ଼ କୋଡ଼େ ଛୋଟ ଏମିତି ଡିପେଣ୍ଡ କରେ, ଆଉ ଛୋଟ ବଡ଼ ହେଇକି ବାହାରେ, ତା ମାନେ ନୁହଁ ଯେ ସବୁଥିରେ ଭଲ ବାହାରିବ ବୋଲି। ମାଛ କିଣା ପଡ଼ିଯାଉଛି ଆପଣଙ୍କୁ 500-450 ଏଇଭଳିଆ ଟାଇପ୍ର, ବୁଝିଲେ କି? ତେଣୁକରି କୋଡ଼ିରେ ଛୋଟ କୋଡ଼ିରେ ବଡ଼ ବାହାରିବ, ତା ମାନେ ନୁହଁ ଯେ ଏଇଟା 5 ଟଙ୍କା ଏମିତି ଅଛି। ହାଇଫାଇ ଲୋକ ଆସିଲେ ବି ଗୋଟେ 2ଟା ମାଗିଲେ ବି ଅଛନ୍ତି, ମଞ୍ଜି ଯେଉଁମାନେ ଖାଉଛନ୍ତି ସେମାନେ ସେ ଜାଣିଛନ୍ତି ତା ମଜା କ'ଣ। ଖଇଙ୍ଗା ମଞ୍ଜି ଏତେ ମାତ୍ରାରେ ଏଥିରେ ଭିଟାମିନ୍ ଅଛି, ଆଉ ଅନ୍ୟାନ୍ୟ ଫ୍ୟାଟି ଏସିଡ଼ ଅଛି, ଏବଂ ଅନ୍ୟାନ୍ୟ ସବୁ ଦେହର ଉପକାରୀ ଜିନିଷ ପାଇଁ ସେଗୁଡ଼ା ସବୁ ଅଛି। ତେଣୁ ଗୋଟେ କଥା କହିବାକୁ ଗଲେ ଭିଟାମିନ୍ ଏ, ଭିଟାମିନ୍ ଡି, D3 ଏବଂ ଅନ୍ୟାନ୍ୟ ଭିଟାମିନ୍ ମଧ୍ୟ ଏଥିରେ ଅଛି। ତା'ପରେ ଏଇଟା ହେଉଛି ବହୁତ ସ୍ୱାଦକର, ତେଣୁ ୟାର ଡିମାଣ୍ଡ ବେଶୀ। ଚିଲିକାରୁ କାନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।